ସନ୍ତାନ ଦେଇଥିବ। ଖାଲି ପ୍ରାର୍ଥନା ପୁଅଟିଏ ହେଇଥାଉ। ରାମବାବୁ, ରାମବାବୁ, ମିଠା ଦିଅନ୍ତୁ, ଆପଣଙ୍କ ଘରକୁ ଲକ୍ଷ୍ମୀ ବି ଆସିଛି। କଣ କହିଲେ ମ୍ୟାଡାମ? ଝିଅ ହେଇଛି? ହେଲେ ଆମେ ତ କ୍ଲିନିକରେ ଦେଖେଇଥିଲୁ ସେ କହୁଥିଲେ ପୁଅ ହେବ ବୋଲି। ହେ ଭଗବାନ, ତୁମେ କଣ କଲ? ମୋ ଭାଗ୍ୟରେ ଗୋଟେ ଝିଅଟା ଲେଖିଦେଲ। ପୁଅଟିଏ ହେଇଥିଲେ ମୋ ଚିତାକୁ ଅଗ୍ନି ଦେଇଥାନ୍ତା, ମୋ ସାତ ପୁରୁଷକୁ ଉଦ୍ଧାର କରିଥାନ୍ତା। ତୁମେ କାହିଁକି କଲ ପ୍ରଭୁ? ତୁମେ କାହିଁକି କଲ? କାହିଁକି କଲ ପ୍ରଭୁ? କାହିଁକି କଲ?
ହେବାକୁ